ଗୁଗଲ ପରେ ରଶ୍ମିତା ନ୍ୟାୟ ପାଇଁ ଶ୍ୱଶୁର ଘର ସାମ୍ନାରେ ଧାରଣାରେ। ଡିମ୍ପଲଙ୍କ କେସ୍ ନେଇ ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ରଶ୍ମିତାଙ୍କ ନ୍ୟାୟ ଭିକ୍ଷା ଚାରି ଦିନ ହେଲା ସେ ଶ୍ୱଶୁର ଘର ସାମ୍ନାରେ ପଡ଼ି ରହିଛନ୍ତି। ଏକାଜିତ୍ ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବେ। ସାତ ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମର ଜିତେନ୍ଦ୍ର ମୁନିଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ କନିସି ଆମ୍ବପୁର ଗ୍ରାମର ରଶ୍ମିତା କୁମାରୀ ରାଉଳ। ବିବାହର କିଛି ବର୍ଷ ବେଶ ହସଖୁସିରେ କାଟିବା ପରେ ଆରମ୍ଭ ହୋଇଥିଲା ପାରିବାରିକ କଳହ। ପରେ ରଶ୍ମିତାଙ୍କୁ ଶ୍ୱଶୁର ଘର ଲୋକେ ରଶ୍ମିତାଙ୍କୁ ବାହାର କରିଦେଇଥିଲେ, ଯାହାକୁ ନେଇ ଗତ ଅଠର ତାରିଖରୁ ନିଜ ଶ୍ୱଶୁର ଘର ଆଗରେ ସ୍ତ୍ରୀର ଅଧିକାର ପାଇବା ପାଇଁ ଧାରଣାରେ ବସିଛନ୍ତି ରଶ୍ମିତା। 6/5/2014 ମୁଁ ବୈଦିକ ରୀତିରିବାଜ ପୋଡ଼ାପଲ୍ଲୀ ଗ୍ରାମରେ ଜିତେନ୍ଦ୍ର ମୁନିଙ୍କୁ ବିବାହ କରିଥିଲି। ବିବାହର କିଛି ଦିନ ପରେ ମୋର ମାନେ ଶାଶୁ ଶ୍ୱଶୁର ବଡ଼ ନଣନ୍ଦ ବାହା ହେବାର ମୋର 7 ବର୍ଷ ପରେ ହେଲାଣି ହେଲା। ବିବାହର ପରଦିନ ଠାରୁ ମୋ ଯୌତୁକ ପାଇଲି ମାନେ ବହୁତ ମାନେ ମାନସିକ ଶାରୀରିକ ନିର୍ଯାତନା ବହୁତ ପାଉଛି। ମାଡ଼ ଗାଳି ବି ଖାଇଛି, ଖାଇ ମଧ୍ୟ 7 ବର୍ଷ ମୁଁ ଚୁପ୍ ରହିଥିଲି। ସେତେବେଳେ ମୋ ସ୍ୱାମୀ ଯେହେତୁ ନେଭିରେ ସେଲର୍ ଥିଲେ, ନେଭି ରିଟାୟାରମେଣ୍ଟ ପରେ ଆମେ ରେଣ୍ଟେଡ୍ ହାଉସ୍ କନିସିରେ ରହୁଥିଲୁ। ତା'ପରେ ମୋତେ ସେମାନେ ଶ୍ୱଶୁର ଯେତେବେଳେ 15 ଲକ୍ଷ ଟଙ୍କା ମାଗିଲେ, ତା ପୂର୍ବରୁ ମୁଁ ତାଙ୍କ ପୁଅକୁ ମୁଁ ପଇସା ଦେଇଦେଇଛି ଘର ପାଇଁ, ଯେଉଁଟାକି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ ତ ସେ ବିଷୟରେ ଜଣେ। ଗାଁର ଲୋକ ସମସ୍ତେ ତ ସହଯୋଗ କରୁଛନ୍ତି ଗାଁ ଲୋକେ, ଆଉ ସେଥିରେ ବର୍ତ୍ତମାନ ପିଲାକୁ ଯେଉଁ ପ୍ରକାର ହଇରାଣ ମାନେ ଯେତେବେଳେ ଷ୍ଟେପ୍ ବାଇ 5 ଅଙ୍ଗୁଳି ତ ସମାନ ନାହିଁ, ସମସ୍ତେ ତ ସମାନ ନାହାନ୍ତି। ଯଦି ସାମ୍ନା କରିବାର ଅଛି ଝିଅକୁ ମାନେ ଆସନ୍ତୁ ବସନ୍ତୁ, ଝିଅକୁ ସାହସ ଦିଅନ୍ତୁ, ଆଉ ଘର ପଡ଼ିଶା ଆଖ ପଡ଼ିଶା ଆସିକିରି ମାନେ ଧମକାଇଲେ ଏଗୁଡ଼ାକ ହେବନି। ରଶ୍ମିତା ଧାରଣାରେ ବସିଥିବା ବେଳେ ତାଙ୍କୁ କିଛି ଗାଁ ଲୋକ ସାହାଯ୍ୟ କରୁଛନ୍ତି ତ ଆଉ କିଛି ଲୋକ ଧମକାଉଥିବା ଅଭିଯୋଗ କରିଛନ୍ତି। ଏହା ସହ ରଶ୍ମିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣାକୁ ନେଇ ରଶ୍ମିତାଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେ ମୋ ପିଲା କହିଛି ତାଙ୍କୁ ସେମାନେ ପଚାରି ନାହାନ୍ତି, ତାକୁ ଛାଡ଼ିଦେଇଛି କରିଛି, ସେ ଆଗରୁ ମ୍ୟାରେଜ୍ କରିବି ବୋଲି କହୁଛି। ବର୍ତ୍ତମାନ ସେ ପୁଅ ପିଲା ଯେଉଁ ରୁମର ଏଇଠି ଯେ ସିଏ କ'ଣ ସେ ଆଗରୁ ଗାଁ ଘରୁ ଛାଡ଼ି ପଡ଼ୁଥିଲା, ଶାଶୁଶ୍ୱଶୁର ପଚାରି ନଥିଲା ବୋଲି ସେମାନେ ସେ ରୁମର କରିଯାଇଛି। ସେ ତ ସମାଧାନ କରିବାକୁ ଗଲେ ସେ ଆସିବାକୁ ପଡ଼ିବ, ଏଠିକି ଆସିଲେ ଗାଁ ଛିଡ଼ିବ ନା କ'ଣ, ତାର ଦୋଷ ନା ଆର ଦୋଷ କଲି, ଦୁଇ ଜଣ ଯାହା ଥାକିରି କଥାବାର୍ତ୍ତା ଛିଡ଼ିବାକୁ ପଡ଼ିବ। ଆମେ ଏ ବିଷୟରେ କିଛି ଅଧିକ ଜାଣିନୁ, ଦୁଇ ଜଣ ଯାହା ମିଶିଲେ ଯାହା କିଛି ଗୋଟେ ରାସ୍ତା ବାହାରିବ। କେତେଦିନ ବସୁଛନ୍ତି? 4-5 ଦିନ ହେବ ବୋଧେ। ଗାଁକୁ ଟିକେ ନିନ୍ଦା ଆଗା, ବୋଉ ପିଲାଟେ ଗୋଟେ ବସିଛି, ସେ ନିହାତି ଆସିବା ଦରକାର। ସେ ପୁଅ ଆସିଲେ ଗାଁ ତରଫରୁ ହେଲେ ଆମେ ସମାଧାନ କରିପାରିବୁ। ତେବେ କେବେ ନ୍ୟାୟ ମିଳୁଛି ତାହା ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।